ଆଉ କିଏ ସେକେଣ୍ଡ ହୋଉଛି 11 ରୁ ଯଦି ସିଆଡେ ଦେଇଲା ତ ତାହେଲେ ସେ ଗେମ୍ ରୁ ଆଉଟ୍ ହେଇଯିବ କି ମାଡି ମଧ୍ୟ ଦେଲେ ସେ ଆଉଟ୍ ହେଇଯିବ ଠିକ ଅଛି ସେଇଟା ତମକୁ ଦେଖିବାକୁ ପଡିବ ତାହେଲେ ଆରମ୍ଭ କରିବା ଫାର୍ଷ୍ଟ ତମେ ପୋଜିଶନ ନେଇ ଯାଅ ବେଙ୍ଗ ଏମିତି ବସ ରହ ସିଆଡେ ରହ ଏଇଠି क्या तो ଏବେ ଷ୍ଟାର୍ଟ କରିବା ହଁ 3 କହିଲେ ତମେ ଯିବା ଠିକ ଅଛି देखो तो 1